ନାଁ ପ୍ରମିଳା ଦାସ, ମୁଁ କୁସୁମୀ ଅଙ୍ଗନବାଡ଼ିର କର୍ମୀ। ଆଉ ଏଇଟା ଆମର ଧୋଇଆରେ ଏଇଟା ଯେ ପ୍ରଥମ ଥର ପାଇଁ ଏଇ ପ୍ରୋଗ୍ରାମ୍ଟା ଆରମ୍ଭ ହେଇଛି, ଆ ପୂର୍ବରୁ କୌଣସି ଦିନ ହେଇନଥିଲା। କିନ୍ତୁ ଯାହା ହଉ, ଗରିବ ଶ୍ରେଣୀର ଲୋକ ବା ପ୍ରତ୍ୟେକ ବର୍ଗର ଲୋକମାନଙ୍କ ପାଇଁ ଏଠି ପ୍ରତି ଡିପାର୍ଟମେଣ୍ଟରୁ ବାହାରୁ ଡକ୍ଟରମାନେ ସମସ୍ତେ ଆସିଛନ୍ତି, ଯାହାଦ୍ୱାରା କି ସେମାନଙ୍କୁ ମାଗଣାରେ ଚିକିତ୍ସା କରାଯାଉଛି ଏବଂ ସେମାନଙ୍କୁ ମାଗଣାରେ ମଧ୍ୟ କିଛି ଔଷଧ ପ୍ରଦାନ କରାଯାଉଛି। ଯଦିଓ ସେମାନଙ୍କ ପାଖରେ ସମ୍ପୂର୍ଣ୍ଣ ଔଷଧ ଗୁଡ଼ିକ ସଫିସିଏଣ୍ଟ ନାହିଁ, ଆମ ନିକଟସ୍ଥ ସିଂପୁର ବଜାର ବା ଯାଜପୁର ମାର୍କେଟରୁ ସେମାନେ ମିଳିଯିବ ବୋଲି ଆମମାନଙ୍କର ଆଶା। ଯାହା ହଉ, ଏଇଟା ପ୍ରଥମ ଥର ପାଇଁ ଆମ ଧୋଇଆରେ ପ୍ରୋଗ୍ରାମ୍ଟା ହେଇଛି, ଯାହାଦ୍ୱାରା କି ଆମେ ସମସ୍ତେ ବହୁତ ଖୁସି। ମୋ ନାଁ ହେଉଛି ନେତ୍ରାନନ୍ଦ ଦାସ, ଘର ଏରଡ଼ଙ୍ଗ। ଏଇ ଯେଉଁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ବାସ୍ତବରେ ଏ ପଲ୍ଲୀ ଅଞ୍ଚଳରେ ଲୋକମାନଙ୍କର ସ୍ୱାସ୍ଥ୍ୟର ବହୁତ କିଛି ଅବନତି ଘଟୁଥିଲା ବେଳେ ଏଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଉପଯୁକ୍ତ ସ୍ୱାସ୍ଥ୍ୟପ୍ରଦ ଚିକିତ୍ସା କରାଇବା ପାଇଁ ଆଳି ବିକାଶ ମଞ୍ଚ ଓ ଆମର ସାହାଡ଼ା ସୁନ୍ଦରୀ ସ୍ୱାସ୍ଥ୍ୟ ସେବା ସଦନ ତରଫରୁ ଯେଉଁ ଉଦ୍ୟମ ଚାଲିଛି, ବାସ୍ତବରେ ଏହା ଅତି ପ୍ରଶଂସନୀୟ ଏବଂ ସାଧାରଣ ଲୋକ ଏ ସୁବିଧା ହାସଲ କଲେ ନିଶ୍ଚିତ ଭାବରେ ସେମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ହେବ ଏବଂ ମୁଁ ଆଶା କରୁଛି ଏଇଭଳି ଭାବରେ ପଲ୍ଲୀ ଅଞ୍ଚଳରେ ହେଲେ ସ୍ୱାସ୍ଥ୍ୟ ସେବା ଲୋକମାନେ ଉପଯୁକ୍ତ ପାଇପାରିବେ। ଧନ୍ୟବାଦ। ନାୟକ, ଗ୍ରାମ ଏରଡ଼ଙ୍ଗ। ଏରଡ଼ଙ୍ଗରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ଭୁବନେଶ୍ୱରରୁ ଡାକ୍ତରମାନେ ଆସିଛନ୍ତି ଏବଂ ଆମ ଏଠି ଏକ ଅନୁଷ୍ଠିତ ହେଉଛି ଏକ ମାଗଣା ସ୍ୱାସ୍ଥ୍ୟ ଶିବିର। ବହୁତ ରୋଗୀ ଏଠାରେ ଆସିଛନ୍ତି, 8ଟା ବିଭାଗର ଡାକ୍ତର ଏଠିକି ଆସିଛନ୍ତି। ମେଡ଼ିସିନ, ପେଡ଼ିଆଟିକ୍, ଶିଶୁ ରୋଗ ଏମିତି 8ଟି ବିଭାଗର ଡକ୍ଟର ଆସିଛନ୍ତି ଏବଂ ମେଡ଼ିସିନ ମଧ୍ୟ ଆଣିଛନ୍ତି। ଏଠି ଲୋକମାନେ ଭୁବନେଶ୍ୱର କଟକ ଯାଇ ଟ୍ରିଟମେଣ୍ଟ ହୋଇପାରୁନାହାନ୍ତି, ତେଣୁ ସାରା ସୁନ୍ଦରୀ କମିଟି ଏବଂ ଏରଡ଼ଙ୍ଗ ଏବଂ ଆଖପାଖ ଗାଁର ଅଞ୍ଚଳର ଲୋକମାନେ ମିଶିକି ଏକ ଏଭଳି ଏକ ପ୍ରୟାସ କରିଛନ୍ତି, ଏକ ସ୍ୱାଗତଯୋଗ୍ୟ ପ୍ରୟାସ। ଲୋକମାନେ ଏଠି ଉପକୃତ ହେବେ, ମେଡ଼ିସିନ ନେଇ ଟ୍ରିଟମେଣ୍ଟ ହେଇ ଘରକୁ ଯିବେ, ସେଥିପାଇଁ ଆମେ ଏଭଳି ପ୍ରୟାସ କରୁଛୁ, ଆଗକୁ ଏଭଳି ପ୍ରୟାସ ଜାରି ରହିବ। ପୂର୍ବତନ ସରପଞ୍ଚ ଏରଡ଼ଙ୍ଗ ଜିପି, ଏ ଗୋଟେ ବହୁତ ମାନେ ଯୁଗୋପଯୋଗୀ ପଦକ୍ଷେପ। ଆଳି ବିକାଶ ମଞ୍ଚ କଟକ ଭୁବନେଶ୍ୱର ବ୍ରାଞ୍ଚ ତଥା ମା ସାହାଡ଼ା ସୁନ୍ଦରୀ ସେବା ସଂସ୍ଥା ଏରଡ଼ଙ୍ଗ ନାଟ୍ରା ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି। ବିପୁଳ ଜନସମର୍ଥନ ଏ ଶିବିର ପ୍ରତି ଅଛି। ଆମ ମା ସାହାଡ଼ା ସୁନ୍ଦରୀ ଯେଉଁ ସେବା ସଂସ୍ଥା ତରଫରୁ ବିଭିନ୍ନ କାଉଣ୍ଟର ଖୋଲାଯାଇଛି, ଉତ୍ତମ ଭାବରେ ସାନିଟାଇଜର ମାସ୍କ ସେମାନଙ୍କୁ ବିତରଣ କରାଯାଇ ରୋଗୀମାନଙ୍କୁ ଭିତରକୁ ଛଡ଼ାଯାଉଛି। ଆମର ଆଳି ବିକାଶ ମଞ୍ଚ ଭୁବନେଶ୍ୱର କଟକ ଯେଉଁ ବରିଷ୍ଠ ନାଗରିକ ଆଉ ବୁଦ୍ଧିଜୀବୀମାନଙ୍କୁ ନେଇକି ଆମର ଏଇ ଆଳି ବିକାଶ ମଞ୍ଚ ଗଠନ କରାଯାଇଛି। ଆଉ ମୁଁ ହେଉଛି ସେଇ ବିକାଶ ମଞ୍ଚର ଅର୍ଗାନାଇଜିଂ ସେକ୍ରେଟାରୀ ପ୍ରଶାନ୍ତ ପଲ୍ଲାଇ। ଆମର ଦୁଇଟା ଡିଭିଜନ ଅଛି, ଗୋଟିଏ କଟକ ଆଉ ଗୋଟେ ଭୁବନେଶ୍ୱର। ତେଣୁ ମୁଁ ହେଉଛି କଟକ ତରଫରୁ ଆଳି ବିକାଶ ମଞ୍ଚ, ଅନ୍ୟାପକ ଆଳି ବିକାଶ ମଞ୍ଚ ଅର୍ଗାନାଇଜିଂ ସେକ୍ରେଟାରୀ। ଏଇଭଳି ଆମର ପ୍ରଥମେ ଆମେ ଆରମ୍ଭ କରିଥିଲୁ ଭୂଇଁପୁରରେ, ତାପରେ କଲୁ ମଙ୍ଗରାଜପୁର, ତାପରେ ଏଇ ଏରଡ଼ଙ୍ଗରେ ଆଜି ଆମର। ଆଗାମୀ ଦିନରେ ବି ଆହୁରି ଦୁଇଟା ଜାଗାରେ ଅଛି ଆମର ପ୍ରୋଗ୍ରାମ୍, ଯେଉଁଠି ଆମେ ଏଇ ଫ୍ରି ହେଲ୍ଥ କ୍ୟାମ୍ପ ଆମେ କରିବୁ।